ଆସିଥିଲେ ସାଙ୍ଗ ବାହାଘରକୁ, କିନ୍ତୁ ଶିକାର ହେଲେ ଅପହରଣର। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ନାରୀଜଙ୍ଗ ଅଞ୍ଚଳରେ। ସୁଦୂର ମୁମ୍ବାଇରୁ ଭୁବନେଶ୍ୱର ଦେଇ ସାଙ୍ଗ ବାହାଘରରେ ପହଞ୍ଚିଥିଲେ କଟକ ଜିଲ୍ଲା ସାଲେପୁରରେ। ଏଥିପାଇଁ ସାଲେପୁର ନିକଟସ୍ଥ ଏକ ହୋଟେଲରେ ରୁମ୍ ନେଇକି ରହିଥିଲେ। ତେବେ ହଠାତ୍ ହୋଟେଲ ରୁମ୍ରେ କିଛି ଯୁବକ ଭିତରକୁ ପ୍ରବେଶ କରି ତାଙ୍କୁ ମାଡ଼ ମାରିବା ସହିତ ଲୁଟପାଟ କରି ଚାରିଚକିଆ ଯାନରେ ଅପହୃତ କରି ନେଇଯାଇଥିଲେ। ତେବେ ସେହି ଯୁବକ ଜଣଙ୍କ ଅପହରଣକାରୀମାନଙ୍କ କବଳରୁ ଚତୁରତାର ସହ ଖସି ଆସି ନିଜ ଜୀବନ ବଞ୍ଚାଇବାକୁ ପଲ୍ଲୀସାହି ଅଞ୍ଚଳରେ ଲୋକଙ୍କୁ କାକୁତି ମିନତି କରିବାରୁ କଥା ଯାଇ ପହଞ୍ଚିଥିଲା ମାହାଙ୍ଗା ଥାନାରେ। ଖବର ପାଇବା ପରେ ପୋଲିସ ରାତାରାତି ଯୁବକଙ୍କୁ ଭଗବତୀ ମନ୍ଦିର ନିକଟରୁ ଉଦ୍ଧାର କରି ଥାନାକୁ ନେଇଥିଲା। କିନ୍ତୁ ଆଜି ସକାଳେ କିଛି ଯୁବକ ପହଞ୍ଚି ଅରବିନ୍ଦଙ୍କ ସହ ଥାନାରେ କଥାବାର୍ତ୍ତା ହୋଇ ସାଥିରେ ଧରି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଅପହରଣ ଘଟଣାରେ କେଉଁମାନେ ଜଡ଼ିତ ଥିଲେ ଏବଂ ଅରବିନ୍ଦଙ୍କୁ ମାଡ଼ ମାରି କ୍ଷତାକ୍ତ କରିବା ପରେ ପ୍ରକୃତ ରହସ୍ୟ କ'ଣ, ସେ ନେଇ ଏଯାଏଁ ପୋଲିସ ମୁହଁ ଖୋଲିନି। କଟକ ଜିଲ୍ଲା ମାହାଙ୍ଗାରୁ ସଂଯୁକ୍ତା ସାହୁ, କୋଣାର୍କ ନ୍ୟୁଜ୍।